ବଡ଼ ବଡ଼ ପଥରକୁ ଖଣ୍ଡ ଖଣ୍ଡ କରି ଗୋଟିଏ ସ୍ଥାନରେ ଆଣି ରଖିଥାନ୍ତି। ହାତରେ ନିହଣ ଓ ହାତୁଟା ଧରି ପଥରକୁ ପିଟି ପିଟି ରୂପ ଦେଇଥାନ୍ତି। ପଥର କାମରେ ବ୍ୟସ୍ତ ଥିବା ଏହି କାରିଗରମାନେ ହେଉଛନ୍ତି ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ଚଢ଼ିଆପଲ୍ଲୀ ଗ୍ରାମର। ଏଠି କାହିଁ କେତେ ବର୍ଷରୁ 10ଟି ପରିବାର ଲୋକେ ପଥରରେ ଘୋରଣା ପେଷଣା ଶିଳଗୁଡ଼ା ଭଳି କେତେ କ'ଣ ଘରୋଇ ଉପକରଣ ତିଆରି କରନ୍ତି, ଆଉ ସେଥିରେ ଯାହା ରୋଜଗାର ହୁଏ ସେଥିରେ ପରିବାର ଚାଲେ। ଜେଜେବାପା ମୂଳରୁ ଚାଲିଛି ତ କାମ, ଆଉ ଜେଜେବାପା ମୂଳରୁ ଚାଲିଛି ଯେ ଆମେ ଏଇ କାମ ଛାଡ଼ିପାରୁନୁ, ଆମେ ଏଇ କାମ ଆଗା ଚଲେଇଛୁ ଆଉ। ଆଉ ସରକାର ତ କିଛି ଆମକୁ ତ ଲୋନ୍ ଫୋନ୍ କିଛି ଦେଉନି, ଆମେ ସେ ବିଷୟରେ ଲାଗିକି ଲାଗିକି ଯେମିତି ପେଟ ପୋଷୁଛୁ ଆଉ। ଟଙ୍କା ବେପାର ନେଲେ 450 ଆଜ୍ଞା, ବାହାରେ ବିକିଲେ 500-600 ଏମିତି ହେଉଛି ଆଉ। ଆମେ ଏ ଶିଳଗୁଣା କାମ ପତ୍ର କାମ କରେ, ପିଲା ଆମର ଜେଜେବାପାରୁ କାମ କରିକି ଆସିଛୁ ଏପର୍ଯ୍ୟନ୍ତ। ଆମେ ଗାଁ ଛାଡ଼ିକି କୁହାଯାଉନି, ଏ କାମ କରିକରି ଆମର ଜଞ୍ଜାର ପିଲାମାନେ ସବୁ ପଶେ ପରିବାରରେ ଗାଁ ଛାଡ଼ି କୁହା ଯାଇନୁ। ପଥର ମୁଣ୍ଡିଆରୁ ଆଣୁଛୁ, କେତେ ଭାଙ୍ଗିକି ହାତରୁ କା ଭାଙ୍ଗିକି ଅଣା ହେଉଛି, ମେସିନ୍ ଦ୍ୱାରା ନାହିଁ, ହାତରୁ ଭାଙ୍ଗିକି ଆଉ ବିଲରୁ ଖୋଲିକି ଖୋଳିକି ଅଣା ହେଉଛି, ଆଣିକି ଆଣିକି କାମ କରେ ଘରେ ଆଣିକି। ଗାଁ ନିକଟରେ ଥିବା ମୁଣ୍ଡିଆ ପାହାଡ଼ରୁ ପଥର ଗୁଡ଼ିକୁ ଆଣିଥାନ୍ତି। ବର୍ଷକରେ ବର୍ଷା 4 ମାସ କାମ ବନ୍ଦ ରହୁଥିବା ବେଳେ ଅନ୍ୟ ଦିନେ ପଥର ଖୋଦେଇ କାମ ଚାଲିଥାଏ। ଗାଁରେ ବିକ୍ରି ସୁବିଧା ନଥିବାରୁ ବ୍ୟବସାୟୀମାନେ ବଜାର ଦରରୁ କମ୍ ଦାମରେ କିଣି ନିଅନ୍ତି। ଏବେ ବିଦ୍ୟୁତ୍ ଗ୍ରାଇଣ୍ଡର ଯୁଗରେ ଏହାର ଚାହିଦା ସ୍ୱଳ୍ପ କମିଥିଲେ ମଧ୍ୟ ଆଜି ଏହାର ଆଦୃତ ରହିଛି। ଏହି କାମ ମାସକୁ ସ୍ୱଳ୍ପ ରୋଜଗାର ଦେଉଥିଲେ ମଧ୍ୟ କେବେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇନାହାନ୍ତି ଏହି 5 ଭାଇ। ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ସତ, କିନ୍ତୁ ସରକାରୀ ସୁବିଧା କେବେ ପାଇନାହାନ୍ତି। ହଁ ଏଇଟା ଆଜ୍ଞା ନିଜ ସ୍ୱାଧୀନ କାମ, ଆମେ ଖୁସି ଅଛୁ। ତ ଯେତିକି ବି ଆମର ରୋଜଗାର ହେଉଛି ଏଥିରେ ଆମର ପରିବାର ପୋଷିବା କଷ୍ଟ ହେଉଛି। ସମସ୍ତେ ଆମ ଭଣଜାମାନେ କରୁଛନ୍ତି, ଆମ ପୁଅ ବି କରୁଛି, ଆମ ଜ୍ୱାଇଁ ବି କରୁଛନ୍ତି, ସମସ୍ତେ ଆମେ ଯେତେ ଅଛୁ ଏଠି 10 ପରିବାର ରହୁଛୁ, ସମସ୍ତେ ଏଇ କାମ ହିଁ କରୁଛୁ। ଅନେକ ବାଧା ବିଘ୍ନ ସତ୍ତ୍ୱେ ନିଜ କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି ଏହି 10 ପରିବାର। ତଥାପି ଆଜି ମଧ୍ୟ ସେମାନେ ଦାଦନ ଯିବାକୁ ପସନ୍ଦ କରୁନାହାନ୍ତି। ଜଗନ୍ନାଥ ପ୍ରସାଦ ଚଢ଼ିଆପଲ୍ଲୀରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।